ଆପଣ ଦେଖୁଛନ୍ତି ଆମ୍ଟି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ପିଣ୍ଡିପଦର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ନାମରେ ପିଲାଙ୍କ ଠାରୁ ଦଶମ ଶ୍ରେଣୀର ସପ୍ଲିମେଣ୍ଟାରୀ ପରୀକ୍ଷାରେ ଫର୍ମ ଫିଲ୍ଅପ୍ ନିମନ୍ତେ ଟଙ୍କା ଆଦାୟ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ତୁମେ କୋଉ କ୍ଲାସ୍ ପଢୁଛ? 10th କ୍ଲାସ୍ ପଢୁଛି। କୋଉ ସ୍କୁଲରେ? ହାଇସ୍କୁଲ। କୋଉ ହାଇସ୍କୁଲ? ପିଣ୍ଡିପଦର ହାଇସ୍କୁଲ। আচ্ছা আজি তোম স্কুলে কোন অসুবিধা হয়েছে তুমি মানে এখানে গহলি করছ সব স্যার আমার এপর্যন্ত 10th ক্লাস ফর্ম ফিল আপ হয়নি স্যার আমি পয়সা দিয়েছিল আগর 2 তারিখ মাস কোন হয়ে যাব 22 তারিখ দিন হবে বলে কি 2 তারিখ দিন পয়সা নেলা হয়নি। আচ্ছা কাকু দিয়েছিল তুমি? আমি হেড স্যারকে দিয়েছিল স্যার। কত পয়সা দিয়েছিল? 400 লাগি দিয়েছিল স্যার। হেড স্যারের নাম কোন? প্রদীপ কুমার নায়ক। আচ্ছা সে কমিটমেন্ট কোন দিয়েছিল কি তোমাকে? না না। আও পয়সা যো দিয়েছিল ফর্ম ফিল আপ করিবা পাই দিয়েছিল না কোন পাই দিয়েছিল না কোন ফর্ম ফিল আপ করা দিয়েছিল সে কোন কইতলে ফর্ম ফিল আপ করা হবল কইতলে কর দেব বল কইতলে। আচ্ছা এটা সাপ্লিমেন্টারি পাই না আসন্তা বর্ষ পাই? না সাপ্লিমেন্টারি পাই। স্থানীয় স্কুলের ছাত্রছাত্রী মানে এই অভিযোগ করছেন যে চলিত বর্ষ রেগুলার পরীক্ষায় স্কুলের পরীক্ষা ফল ভালো হইছিল যেতে পিলা পরীক্ষায় উত্তীর্ণ হইনছিলে সেমানে কলনরা ব্লকর পিণ্ডিপদর উচ্চ বিদ্যালয়ের প্রধান শিক্ষক প্রদীপ কুমার নায়কঙ্কু ফর্ম ফিলঅপ নিমন্তে টঙ্কা দেইথিলে কিন্তু প্রধান শিক্ষক প্রদীপ কুমার নায়ক সমস্তঙ্কঠারু টঙ্কা নেই ফর্ম ফিলঅপ করিনথিবার ছাত্রছাত্রীমানে কইছন্তি। এই বিষয়ে প্রধান শিক্ষকঙ্কু পচারিবারু সে খামখেলি ভাবে উত্তর দেই কইথিলে যে 17/5/2019 রে ফর্ম ফিলঅপর শেষ তারিখ থিলা কিন্তু পিলামানঙ্কু 19/5/2019 রে পয়সা দেইথিলে যাহাকি ପିଲାଙ୍କ କହିବା ଅନୁସାରେ 2/5/2019 କିଛି ପିଲା ଟଙ୍କା ଦେଇଥିଲେ ମଧ୍ୟ ସେମାନଙ୍କ ଫର୍ମ ଫିଲଅପ୍ ହୋଇନାହିଁ। ଆଜ୍ଞା ପରିଚୟଟା ଟିକେ ଦେବେ। ମୋ ନାଁ ପ୍ରଦୀପ କୁମାର ନାୟକ ଆଉ ମୁଁ ହେଉଛି ଏ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରିଚାର୍ଡ ହେଡ଼ମାଷ୍ଟର। ଆଚ୍ଛା ଆଜି ଆପଣଙ୍କ ସ୍କୁଲରେ ଯେଉଁ ଇସ୍ୟୁଟା ଗୋଟେ ହେଇଛି ଆଜ୍ଞା ସେ ବିଷୟରେ କ'ଣ କହିବା ଚାହୁଁଛନ୍ତି? ଇସ୍ୟୁ ମାନେ ଯେ ଜଣ ଇସ୍ୟୁ କରୁଛନ୍ତି ଗହଳେଇଛନ୍ତି ତା ଭିତରେ ପ୍ୟାରେଣ୍ଟସ୍ କେହି ବି ନାହାନ୍ତି ସେଥିପାଇଁ ସେ ବିଷୟରେ କିଛି କହିବା ନ କହିବା ସମାନ। আচ্ছা আমি যা দেখলু স্যার সে পিলাঙ্কর কেতরা প্যারেন্টস বি অছন্তি আ পিলা মানে যে হিসাবরে কোউছন্তি যে আপনাঙ্কু কিছি অর্থ দিয়া যাইছি পরীক্ষা ফর্ম ফিলা পাই বলি কিন্তু তা হেই পারনি। যদি আপন তাঙ্গটারু ইন্টারভিউ নেলে কি অর্থ দেইছেন বলি কি কো ডেট রে নেলে সেটা বুঝতিলে ভালোই থাকে কাইকি না ফর্ম ফিলাপর গোটে শিডিউল ডেট থাকে সে ডেট ভিতরে দেলে হি ফর্ম ফিলা হব তারপরে হেই পারবে। আচ্ছা তাহলে আপন কেবে নেইছিলে স্যার পয়সা তাঙ্গটু? সেমানে দেইছিলে প্রায় 19 তারিখ আড়ু দেইছিলে সেমানে ଯେତେବେଳେ କି ଆମର ଲାଷ୍ଟ ଡେଟ୍ ଥିଲା 17 ତାରିଖ ତା ଭିତରୁ ଗୋଟେ ପିଲା ସେ ବିଫୋର୍ ଡେଟ୍ରେ ଦେଇଥିଲେ। ଆଉ ପିଲାଙ୍କ ଅଭିଯୋଗ ଅଛି 2 ତାରିଖ ତୁମେ ସେମାନେ ପଇସା ଦେଇଥିଲେ? ନାଇଁ ନାଇଁ 2 ତାରିଖ ଦେଇନାହାନ୍ତି ତାପରେ ମୋତେ ଫୋନ୍ କରିନାହାନ୍ତି ତାଙ୍କର କଲ୍ ରେଜିଷ୍ଟର ଦେଖିହେବ ମୋ ଫୋନ୍ରେ ବି କଲ୍ ରେଜିଷ୍ଟର ଦେଖିହେବ 2 ତାପରେ ତାଙ୍କ ଘରକୁ ବି ମୁଁ ଆସିଥିଲି ତାଙ୍କର ସାହି ଲୋକ ନିଶ୍ଚିତ ଭାବେ ସାକ୍ଷୀ ଦେବି କି ନାହିଁ ସାର୍ଙ୍କ ଘରକୁ ଆସିଛନ୍ତି ରାତିରେ ବୋଲି ତାପରେ 2-3 ଥର ତାଙ୍କୁ ଭିଜିଟ୍ କରିଛି ଆଉ ତାଙ୍କ ଭିତରେ ଅଧିକାଂଶ ଗାଁରେ ହିଁ ନଥିଲେ। ତାପରେ ଆପଣ ଯେଉଁମାନଙ୍କର ଇଣ୍ଟରଭ୍ୟୁ ନେଲେ ସେମାନଙ୍କ ଭିତରୁ ପଇସା ଦେଇନାହାନ୍ତି ସେମାନେ ସାମ୍ନାକୁ ଡାକିଲେ ସେମାନେ ବି କହିଦେବେ ସେମାନେ ପଇସା ଦେଇନାହାନ୍ତି ବୋଧେ ଗାଁ ପିଲାମାନଙ୍କୁ ପ୍ରେସ୍କ୍ରାଇବ୍ ପରୀକ୍ଷା କରୁଛନ୍ତି ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଇଥିବେ। ଆଚ୍ଛା ସାର୍ ଆପଣ କହିଲା ଭଳିଆ 19 ତାରିଖ ଦିନ ସେମାନେ ପଇସା ଦେଇଛନ୍ତି ହେଲେ 17 ତାରିଖ ଯଦି ଲାଷ୍ଟ ଡେଟ୍ ଥିଲା 19 ତାରିଖ ଦିନ ଆପଣ ପଇସା ନେଲେ କାହିଁକି? ନେଲେ ଏଥିପାଇଁ ଯେ ଗୋଟେ ଡାକ୍ତରଖାନାରେ ଯଦି ଗୋଟେ ପେସେଣ୍ଟ ଯାଏ ଡକ୍ଟର କେବେ ହେଲେ ଫେରେଇଦେବ ନାହିଁ ମରିଯିବ ନେଇଯାଅ ବୋଲି କିଛି ତାହେଲେ ଚେଷ୍ଟା କରିବେ ଯେହେତୁ ପ୍ରଧାନ ଶିକ୍ଷକ ଭାବରେ ମୋର ବି ଲାଇଭଲିହୁଡ଼ ରହୁଛି ମୁଁ ଭାବିଲି କାଳେ ଚେଷ୍ଟା ହେଇପାରିବ ବୋଲିକରି ତାଙ୍କୁ ପଇସା ନେଲି ଏବଂ ଆମର ଜଗଦମ୍ବା ହାଇସ୍କୁଲ୍ର ନୋଡାଲ୍ ସେଣ୍ଟର୍ ଅଛି ତାଙ୍କୁ ପଚାରିଲି କି ଆଉ ଡେଟ୍ ଏକ୍ସଟେନ୍ସନ୍ ହେବାର ସମ୍ଭାବନା ଅଛି କି ସେଟା ଆଉ ହେବାର ନାହିଁ ଯଦି ହେବ ତାହେଲେ ଆନାଉନ୍ସମେଣ୍ଟ ହେବ ଯେହେତୁ ଛୁଟି ବଢ଼ିଲା ତାହେଲେ ହେଇପାରେ ବୋଲି ସେ କହିଲେ। ତାପରେ ଆଉ ଜଣେ ପୁରୁଣା ଶିକ୍ଷକ ସିନିୟର ହାଇସ୍କୁଲ୍ର ତାଙ୍କୁ ବି ପଚାରିଲି କିଛି ଉପାୟ ଅଛି କି ବ୍ୟାଙ୍କ ଡ୍ରାଫ୍ଟ ଫ୍ୟାଙ୍କ ଡ୍ରାଫ୍ଟ କରିକି ଜୟପୁର ଯାଇକି ସେମାନଙ୍କର ଆଡ଼ମିସନ୍ କରିବ ବୋଲି ତାହେଲେ ସେମିତି କିଛି ସମ୍ଭାବନା ନାହିଁ ଯଦି ହୁଏ ତାହେଲେ ପିଲାମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ବହୁତ ପ୍ରୋବ୍ଲେମ୍ ହେବ ଆଉ ପିଲାମାନେ ପରୀକ୍ଷା ଦେଇପାରିବେ ସେ ବିଷୟରେ କହିଲେ ସେଥିପାଇଁ ମୁଁ ଭାବିଲି ସେମାନେ କଲିନି। ଏବଂ ଏହି ଘଟଣା ପରେ ମୁଁ ଅଭିମାନଙ୍କର ବୈଠକ ଡାକିଥିଲି ତା ଭିତରେ କମ୍ ଲୋକ ଆସିଲେ ଆଉ ଯେଉଁମାନଙ୍କର ପରୀକ୍ଷା ଥିଲା ସେମାନେ କେହି ଆସିଲେନି ଆଉ ମିଟିଂକୁ ଯାହାର ସାକ୍ଷୀ ଆମର SMC ଚେୟାରମ୍ୟାନ୍ ଅଛନ୍ତି ଗାଁର ୱାର୍ଡ଼ ମେମ୍ବର ଅଛନ୍ତି ଗାଁର ଏକ୍ସ ସମିତି ମେମ୍ବର ଅଛନ୍ତି ପ୍ଲସ୍ ଅନ୍ୟ ଅଭିଭାବକମାନେ ବି ସେ ଜିନିଷର ସାକ୍ଷୀ ଦେବେ କି ହଁ ମିଟିଂ ଡକା ହେଇଥିଲା ଏବଂ ସେମାନେ ଆସିନାହାନ୍ତି। ଆଉ ସାର୍ ଆପଣ ଯେତେବେଳେ ହେଇପାରିନି ବୋଲି ଜାଣିଲେ ସେତେବେଳେ ପର୍ସନାଲି ଇନଫର୍ମ କରୁଥିଲେ କି? ପର୍ସନାଲ ଇନଫର୍ମ ସମସ୍ତଙ୍କୁ କରାହେଇଛି ଆଉ ମୁଁ ଜଣଙ୍କର ବାପାଙ୍କ ସହିତ ଯିଏ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ଦେଲେ ମୁଁ କଥା ହେଇଛି ସେ ଗୋଟେ ବଢ଼ିଆ ସଜେସନ୍ ମୋତେ ଦେଇଥିଲେ କି ପିଲାଙ୍କୁ ଡାକିବା ଆଉ ମିଟିଂ କରିକି ତାଙ୍କୁ ଭଲ କୋଚିଂ ଦେଇକରି ତାଙ୍କର ଭଲ ଟ୍ରେନର୍ ଦେଲା ପରେ ସେ ପରୀକ୍ଷା ଦେବେ ବୋଲି କହିଥିଲେ ଆଉ ତାଙ୍କ ନାଁ ହେଉଛି ହରି ମହାନନ୍ଦିଆ
ତାଙ୍କ ଝିଅ ଯିଏ ଏକ୍ଜାମ୍ ଦେଇଥାନ୍ତା ତା ନାଁ ହେଉଛି ଅନ୍ନପୂର୍ଣ୍ଣା ମହାନ୍ତି। ତମ ନାଁ କ'ଣ ମା? ଆଚ୍ଛା, କେଉଁ କ୍ଲାସ୍ ପାଠ ପଢୁଛ? ଆଚ୍ଛା, କ'ଣ ଅସୁବିଧା ହେଇଛି ତମେ ସ୍କୁଲରେ ଆସିଛ ଆଜି? ଆଚ୍ଛା, କାହାକୁ ପଇସା ଦେଇଥିଲ? ଆଚ୍ଛା, କେବେ ଦେଇଥିଲ? ଆଚ୍ଛା, ଛଅ ମାସ ପରେ ହବ ବୋଲି କାହିଁକି କହିଲେ? ସପ୍ଲିମେଣ୍ଟ ତ ଏବେ ଅଛି ପରା ଆଗକୁ। ଆଉ କ'ଣ କହିଛନ୍ତି କି? କେତେ ଜଣ ପିଲା ଦେଇଥିଲ ରମା? ଆଚ୍ଛା, ଏବେ ଯେଉଁ ସପ୍ଲିମେଣ୍ଟରି ପିଲା ପାଇଁ ବୋଲି ଯେତେ ଜଣ ପଇସା ଦେଇଛ ସେମାନେ କେତେ ଜଣ? ତମ ନାଁଟା କ'ଣ? ଏଥିରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଶିକ୍ଷକ ଜାଣିଶୁଣି ଏଇଭଳି କଲେ ନା ଅଜଣାରେ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଗଲା, ଏଥିରେ ପୁଣି ପିଲାଙ୍କ ଭବିଷ୍ୟତ କ'ଣ ହେବ? ଦିଦି ଶିକ୍ଷକ ହିଁ ଏହି ପ୍ରକାର କରିବେ, ଉଚ୍ଚ ପଦାଧିକାରୀ ଏହି ବିଷୟରେ କ'ଣ ପଦକ୍ଷେପ ନେବେ, ଯାହା ଦେଖିବାକୁ ବାକି ରହିଲା। ରାୟଗଡ଼ାର ଜିଲ୍ଲା ପ୍ରତିନିଧି ବିଶ୍ୱର ଛିଞ୍ଚାଣୀଙ୍କ ରିପୋର୍ଟ, ଆମ୍ ଟିଭି।